ପଞ୍ଚୁକ 5 ଦିନ। ପଞ୍ଚୁକ 5 ଦିନ। ପଞ୍ଚୁକ ମାନେ 5ଟି କ। ଆପଣ ଜାଣିଛନ୍ତି, 5ଟି କର ମଧ୍ୟ ବହୁତ କିଛି ମାହାତ୍ମ୍ୟ ଅଛି। ପ୍ରଥମ କର ଅର୍ଥ ହେଉଛି କଟୁବଚନ ନ କହିବା। କଟୁବଚନ କହିବା ଦ୍ୱାରା ଅନ୍ୟ ଜଣଙ୍କୁ କଷ୍ଟ ହୋଇଥାଏ, କାହିଁକିନା ଅନ୍ୟ ଜଣଙ୍କ ଦେହରେ ମଧ୍ୟ ଭଗବାନ ବାସ କରନ୍ତି। ତେଣୁ କଟୁବଚନ ଆମେ କେବେ ବି କହିବା ନାହିଁ, ପ୍ରଥମ କ। ସେକେଣ୍ଡ କ ହେଉଛି କପଟ ନ କରିବା। କାହା ପ୍ରତି କପଟ କରିବା ନାହିଁ। ଆମେ ନିଜେ ଆନନ୍ଦରେ ରହିବା, ଅନ୍ୟ ମଧ୍ୟ ଆନନ୍ଦ ବାଣ୍ଟିବା। ସେକେଣ୍ଡ କ ଗଲା। 3 ନମ୍ବର କ ହେଉଛି କ୍ରୋଧ ନ କରିବା, କ୍ରୋଧକୁ ନିୟନ୍ତ୍ରଣ କରିବା। କ୍ରୋଧ ଗୋଟେ ଏମିତି ଅଗ୍ନି ପିଣ୍ଡୁଳା, ଜଣଙ୍କ ଉପରେ ଆମେ ଛାଡ଼ିବା ପୂର୍ବରୁ ପ୍ରଥମେ ଆମ ନିଜ ହାତ ପଡ଼ିଯାଇଥାଏ। ତେଣୁ କ୍ରୋଧକୁ ଆମେ ନିୟନ୍ତ୍ରଣ କରିବା। ପଞ୍ଚମଟି ହେଉଛି କୁସଙ୍ଗକୁ ତ୍ୟାଗ କରିବା। କୁସଙ୍ଗ ଯେଉଁଟାକି ଖରାପ ସଙ୍ଗ। ସୁସଙ୍ଗ ସହିତ ରହିଲେ ଆମ ପାଖରେ, ଆମ ମନରେ, ଆମ ହୃଦୟରେ ଭଲ ଭାବନା ସୃଷ୍ଟି ହୋଇଥାଏ। କୁସଙ୍ଗ ଦ୍ୱାରା ତା'ର ଖରାପ ପ୍ରକୃତି, ତା'ର ଖରାପ ବ୍ୟବହାର ଆମେ ଶିକ୍ଷା କରିଥାଉ, ଯଦ୍ୱାରା କି ଆମର ମନ ମଧ୍ୟ ଖରାପ ହୋଇଯାଇଥାଏ। ତେଣୁକରି ଏଇ 5ଟି କକୁ ଆମେ ପାଳନ କରିବା କଥା। ପଞ୍ଚୁକ, ପଞ୍ଚୁକର ଅର୍ଥ କେବଳ ଏ ଖରାପ ଗୁଣ ଗୁଡ଼ାକୁ ଆମେ ତ୍ୟାଗ କରି ଗୋଟେ ଭଲ ମଣିଷ ହେଇପାରିବା। ଆମିଷ, ରସୁଣ, ପିଆଜ ଯାହା କିଛି ତ୍ୟାଗ କଲେ ମଧ୍ୟ, ମନ୍ଦିର ଯାଇକି ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ, ଯଦି ଆମ ମନ ଭିତରେ ଏ କଳୁଷିତ ଭାବନା ଗୁଡ଼ାକ ଥିବ, ତାହେଲେ ଭଗବାନ କେମିତି ଆମର କଥା ବୁଝିବେ, ଆମକୁ ସାହା ହେବେ, ଆମକୁ ଆଶୀର୍ବାଦ କରିବେ? ଆମେ ତାଙ୍କ ନିକଟତର କେମିତି ହେଇପାରିବା? ତେଣୁ ଭଗବାନ ପ୍ରଥମେ ଚାହାନ୍ତି ଆମ ମନର ମଇଳାକୁ ସଫା କରିବା। ଆମେ ଯେତେ ତୀର୍ଥ, ବ୍ରତ, ମନ୍ଦିର ଗଲେ ମଧ୍ୟ ପ୍ରଥମେ ଆମ ନିଜର ମଇଳା, ନିଜର ମନରେ ଥିବା ମଇଳାକୁ ଆମେ ଯଦି ଧ୍ୱଂସ କରିବା, ନଷ୍ଟ କରିବା, ତାହେଲେ ଗୋଟେ ଭଲ ମଣିଷ ହେଇପାରିବା। ଭଗବାନ ତାହା ହିଁ ତ ଚାହାନ୍ତି। ଭଗବାନ କ'ଣ ନଡ଼ିଆ, କଦଳୀ, ଭୋଗରାଗ ଚାହାନ୍ତି କି? ସେ ତ ସବୁ କିଛି ଆମକୁ ଦେଇଛନ୍ତି, ତ ଆମେ କ'ଣ ଦେଇପାରିବା ତାଙ୍କୁ? ସେ ତ ମାନେ ସେ ନିରାକାର, ତାଙ୍କର କୌଣସି ରୂପରେଖ କିଛି ନାହିଁ। ସେ କେବେ ବି ଚାହାନ୍ତିନି ସେଗୁଡ଼ାକ। ସେଗୁଡ଼ା ମାନବ ସମାଜ ପାଇଁ, ପ୍ରାଣୀ ଜଗତ ପାଇଁ ସବୁକିଛି ସେ ସୃଷ୍ଟି କରିଛନ୍ତି। ସେ କେବଳ ଚାହାନ୍ତି ଆମର ମନର ଯେଉଁ ନକାରାତ୍ମକ ଭାବନା, ଯେଉଁ ବ୍ୟବହାର, ଯେଉଁ ଗୁଣ ଦ୍ୱାରା ଆମେ ନିଜେ ନଷ୍ଟ ହୋଇଯାଉଛେ, ଅନ୍ୟକୁ ନଷ୍ଟ କରିବାର ବ୍ୟବସ୍ଥା କରୁଛେ, ସେଗୁଡ଼ାକୁ ତ୍ୟାଗ କର। ତେଣୁ କାର୍ତ୍ତିକ ମାସର ମାହାତ୍ମ୍ୟକୁ ବୁଝିବା ଏବଂ ଭଗବାନଙ୍କର ଶରଣ ଯିବା। ଜୟ ଶ୍ରୀ